ବରଗଡ଼ ଜିଲ୍ଲା ଗାଇସଲଟ ବ୍ଲକର ନୂଆପାଲି ଗାଁରେ 168ତମ ରାଜ୍ୟସ୍ତରୀୟ ରାସ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ପ୍ରତିବର୍ଷ କାର୍ତ୍ତିକ ମାସ ଦଶମୀ ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମାର ଆର ଦିନ ପର୍ଯ୍ୟନ୍ତ ଚାଲିଥାଏ। ଉତ୍ସବର ଶେଷ ଦିନରେ କଂସବଧ ହୋଇଥାଏ। କଂସ ଦରବାରରେ କଂସ ମହାରାଜଙ୍କ ରାଜ୍ୟସଭା ଆରମ୍ଭ ହେବା ସହ ରାଜ୍ୟସଭାରେ ଗେଲା ମା କଳାନିକେତନ ବୌଦ୍ଧ ନୃତ୍ୟ ପରିବେଷଣ କରିଥିଲେ। ଗାଇସଲଟ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ ଗେଲାମା କଳାନିକେତନ ବୌଦ୍ଧକୁ ମାନପତ୍ର ସହ ଉପଢୌକନ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକଙ୍କ ସମାଗମ ହେବା ସହ ମୀନା ବଜାର ଓ ବିଭିନ୍ନ ଷ୍ଟଲରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆରମ୍ଭ ହୋଇ 2017 ପହଞ୍ଚି ଯାଇଛି। ଏହି ଯାତ୍ରାର ନିୟମ ନୀତି ହେଉଛି ବାରଗଡ଼ ଚବିଶଗଡ଼ ଆଉ ଏଇଟା ବହୁତ ଦିନ ଆମର ଏଇ ରାସ ପୂର୍ଣ୍ଣିମା ଯାତ୍ରାଟା ବହୁତ ଆବାହନ କାଳରୁ ହେଉଛି। ଆରୁ ଛୁଆଦିନ ମୁଇଁ ବରସ ଯେତିକି ଦିନ ହେଇଛି ସବୁଦିନ ଗାଏ ଏନ୍ତା ଦେଖି ଯାଇଛି। ହଜାର ହଜାର ଲୋକ ଭିଡ଼ ଆସନ୍ ଆର୍ ବହୁତ ଚମକ ଲାଗ୍ସି। ସେଥିର୍ ଲାଗି ଆମେ ଏଇଟା ମଜା ମଜୁରି ସାଇକି ସବୁ ଦେଖି ଯାଉଛୁ ଆର୍ ଭଲ ଲାଗୁଛି। ଗାଇସଲଟରୁ ପ୍ରଫୁଲ୍ଲ କୁମାର ସିଂଙ୍କ ରିପୋର୍ଟ ଲାଇଭ୍ ଓଡ଼ିଶା।